ଧନ୍ୟବାଦ। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ମହାନ ହଉ, ଗୌରବ ହଉ, ମହିମା ହଉ। ଆଜି ଯେହେତୁ ଏତିକି ଦିନ ତ ଆଜି ମୋତେ ସୁରକ୍ଷା ରଖିଛନ୍ ପ୍ରଭୁ, ଆଉ ମୋ ହୃଦୟରେ ବି ପ୍ରଭୁ କାର୍ଯ୍ୟ କରିଛନ୍। ପ୍ରଭୁ ମୋତେ ଚଲେଇଛନ୍। ଯେହେତୁ ମୋର ଗୋଡ଼ ଭାଙ୍ଗି ଯାଇଥିଲା, ପ୍ରଭୁ ମୋତେ ଚଲେଇଛନ୍। ମୁଁ କିଛି ଅସୁବିଧା ନାହିଁ। ପ୍ରଭୁ, ପୁରା ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ମୋର ପରିବାରର ଦୁଃଖରେ ମୋର ପରିବାର ମୋତେ ଏପରି ଯନ୍ତ୍ରଣା ଦେଲେ ଯେ ସେ ଯନ୍ତ୍ରଣାରୁ ମଧ୍ୟ ମୁଇଁ ଆଜି ପ୍ରଭୁ ମୋତେ ବାଛିକିରି, ହେଲେ ପ୍ରଭୁ ମୋତେ ଏମିତି କାର୍ଯ୍ୟ କଲେ ଯେ ମୁଁ ଜାଣି ନାଇଁଥିଲି। ପ୍ରଭୁ ମୋତେ ତାଙ୍କ ନିଜେ କାଢ଼ିକିରି ଆଣିଲେ। ମୋତେ ପରିବାର ମଧ୍ୟରେ ସମସ୍ତେ କହେସନ୍, "ତୋର ଯୀଶୁ ତୋତେ ଦେବା, ତୁ ଯା, କେଆଡ଼େ ଯାଉଛୁ ଯା" ବୋଲି ମୋର ଗୋଡ଼ ବି ଭାଙ୍ଗିଦେଲେ। ଗୋଡ଼ ଭାଙ୍ଗିଦେଲେ ଯେତେବେଳେ, ମୁଇଁ ଆର୍ ମୋର୍ ପାଖେ ଯାହା ବି ଥିଲା, ଅର୍ଥହାନି ପ୍ରାଣ ପୀଡ଼ା। ମୋର୍ ପାଖେ ପଇସା ପତର ନାହିଁ, ତେଣୁକରି କାହାକେ ଆଶ୍ରୟ ନେବି? ବୃକ୍ଷଟାକେ ଆଶ୍ରୟ ନେଲେ ସେ ବୃକ୍ଷ ଶୁଣବା କି? କି କୌଣସି ମଣିଷଟାକେ ପଇସା 2 ଟଙ୍କା ଦେଇଥା ବୋଲେ ସେ ମଣିଷ ଦେଇଦେବା, ପୁଣି ସେ ନେଇଯିବ ମୋର୍ ହାତରୁ। ଆଜି ନା ହେଲେ କାଲ୍କେ ନିହାତି ମାଗବା। ତେଣୁକରି ମୁଇଁ ଜାଣି ନାଇଥାଇ। ପ୍ରଭୁଙ୍କୁ ଯେତେବେଳେ, "ହେ ପ୍ରଭୁ ପରମେଶ୍ୱର, ତୁମେ ଯଦି ସତରେ ମୋ ସହିତ ଅଛ, ତାହେଲେ ମୋତେ ସୁରକ୍ଷା ଦିଅ" ବୋଲି ଯେତେବେଳେ କହିଲି ପରମେଶ୍ୱରକୁ, ପରମେଶ୍ୱର ନିଜେ ମୋତେ ସେହି ଜାଗାରୁ, ସେହି କାର୍ଯ୍ୟରୁ ମୋତେ ପୃଥକ କରିକିରି ଆଣିକିରି ଆଜି ମୋତେ ସୁରକ୍ଷାରେ ରଖିଛନ୍ ପ୍ରଭୁ। ଆର୍ ପ୍ରଭୁଙ୍କର କାର୍ଯ୍ୟରେ ମୁଁ ସବୁବେଳେ ଲିପ୍ତ ହେଇ ରହିବା ଲାଗି ମୋତେ ପ୍ରଭୁ ସାହାଯ୍ୟ ବି କରୁଛନ୍। ଏତିକି କହି ମୋର ସାକ୍ଷ୍ୟ ସମାପ୍ତ କରୁଛି।